ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ମଙ୍ଗଳା ମନ୍ଦିର ଦେଖାଉଛି। ଏହା ଆମ ଘର ସାମ୍ନାରେ ଅବସ୍ଥିତ। ବହୁତ ବର୍ଷର ଏହି ମଙ୍ଗଳା ମନ୍ଦିର, ମୋ ଜେଜେବାପାଙ୍କ ପୂର୍ବରୁ ସେ ମନ୍ଦିର ଅବସ୍ଥିତ। ଏଠାରେ ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆପଣମାନେ ଯାହା ମାନସିକ କରିଥିବେ ତାହା ପୂରଣ ହୋଇଯାଏ। ଆଗ ମା ଗୋଟିଏ କୁରେଁ ଗଛ ମୂଳରେ ପୂଜା ପାଉଥିଲେ। ସେଠାରେ ଆମ ଗାଁର ଜଣେ ଗଉଡ଼ ବ୍ୟକ୍ତି ସେଥିରେ ପୂଜା କରୁଥିଲେ। ସେ ତ ଏବେ ନଷ୍ଟ ହୋଇଗଲେଣି। ତେଣୁ ଏଇ 5-6 ବର୍ଷ ହେଲାଣି ଏଠାରେ ମନ୍ଦିର ତିଆରି କରାଯାଇଛି। ସେ ମନ୍ଦିର ଭିତରେ ମା ପୂଜା ପାଉଛନ୍ତି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଏଠାରେ ପୂଜା ହୁଏ, ମାଙ୍କର ଆଳତି ହୁଏ, ଧୂପ ହୁଏ। ଏଠାରେ ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ଗାଁ ଯାକ ଲୋକ ସେଠାରେ ଏକାଠି ପୂଜା କରନ୍ତି ଏବଂ ଆମ ଗାଁର ଆଖପାଖ ଲୋକ ମଧ୍ୟ ଏଠାକୁ ଆସି ଚୈତ୍ର ମଙ୍ଗଳବାର ବ୍ରତ କରନ୍ତି। ବହୁତ ଭିଡ଼ ହୁଏ। ମୋ ମା ଯେତେବେଳେ ଥିଲା, ସେତେବେଳେ ଆମ ଦାଣ୍ଡରେ ପ୍ରତି ମଙ୍ଗଳବାର ଦିନ ପଣା ଦିଏ। ମା ତ 3-4 ବର୍ଷ ହେଲା ନଷ୍ଟ ହୋଇଗଲାଣି। ଏବେ ଭାଉଜ ସେଇ ଦାଣ୍ଡରେ ମଙ୍ଗଳାଙ୍କୁ ପଣା ଦେଉଛନ୍ତି। ଆମେ ଯେତେବେଳେ ଘରୁ ବାହାରକୁ ଯାଉ, ମା ସବୁବେଳେ ଆମକୁ ସାହା ହୁଅନ୍ତି। ଆମେ ସେଠି ମୁଣ୍ଡିଆ ମାରି ଯାଇଥାଉ। ସବୁ ବିପଦରୁ ମା ଆମକୁ ରକ୍ଷା କରନ୍ତି।